ଯେମିତିକି ଜଣାପଡ଼ୁଛି ମାନସୀ ଇନ୍ ଦ ସେନ୍ସ ଗୋଟେ ନାରୀର ନାଁ, ତ ନାରୀର ବିଭିନ୍ନ ସେଟ୍ସକୁ ନେଇକି ଏ କାହାଣୀଟା ତିଆରି ହେଇଛି। ଘରର ଯେମିତି ଗୋଟେ ପିଲର ଥାଏ, ମିନିମମ୍ ଚାରିଟା ପିଲର ଧରିକି ଦରକାର, ତ ଯେମିତିକି ଭାଇ ହଉ, ବାପା ହଉ, ସ୍ୱାମୀ ହେଲା କି ଲଭର ହେଲା କି ପୁଅ ହେଲା, ତ କିଛିଟା କ୍ୟାରେକ୍ଟରକୁ ନେଇକି ହିଁ ଫିଲ୍ମଟା ତିଆରି ହେଇଛି। ଆଉ ସେ ପିଲର ଗୁଡ଼ା କିଏ କିଏ ସେଟା ମୁଭି ଦେଖିଲେ ହିଁ ଜାଣିପାରିବେ। ଆଉ ଆଜିକା ଡେଟ୍ରେ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ସମସ୍ତଙ୍କର କାହାଣୀ, ଏଇଟା ଜଣଙ୍କର କାହାଣୀ ନୁହଁ, ବିକଜ୍ ସମସ୍ତଙ୍କ ଇନ୍ ଦ ସେନ୍ସ ସେ ପୁରୁଷଟା ଯଦି ହେଇଥିବ ତାହେଲେ ସେ ପୁରୁଷଟାର କାହାଣୀ ହେଇଥିବ, ଯଦି ପୋର୍ଟ୍ରେ କରୁଛି ଯଦି ସେ ଝିଅଟା ହେଇଥିବ ତାହେଲେ ସେ ଝିଅର କାହାଣୀ, ମାନେ ନିଛୋଟ ଓଡ଼ିଆ କାହାଣୀ ଯେଉଁଟା ଲୋକ ମିସ୍ କରୁଥିଲେ ସେଇ ଜିନିଷଟା ହିଁ ତିଆରି କରୁଛି। ବିକଜ୍ ଲୋକ କହୁଛନ୍ତି ଯେ ଓଡ଼ିଆର ଓଡ଼ିଆତ୍ୱଟା ନଷ୍ଟ ହେଇଯାଇଛି, ବଟ୍ ଏଇଟି ଆପଣ ଦେଖିପାରିବେ ଯେ ନାରୀର ନାରୀତ୍ୱଟା କ'ଣ, ଭଲ ପାଇବାର ମାନେ କ'ଣ, ଆଉ ସେ ରାଗିଲେ ବି କ'ଣ, ଭଲ ପାଇଲେ କ'ଣ, ଏମିତି ବିଭିନ୍ନ ସେଟ୍ସକୁ ନେଇକି ତିଆରି ହେଇଛି ମାନସ। ନାଇଁ ଦେଖନ୍ତୁ ସେଇଟା ମାନେ ମୁଁ କହିପାରିବି, ସେ ଦର୍ଶକମାନେ ଭଲ ଭାବରେ କହିପାରିବେ, ବିକଜ୍ ତିଆରି କରିବାଟା ଧରିକି ମୁଁ ରୋଷେଇଆ, ତ ମୁଁ ରୋଷେଇ କରିକି ଗୋଟେ ଜିନିଷଟେ ଦେଇଦେବି, ସେଇଟା ଟେଷ୍ଟି ହେଲା କି ନହେଲା ସେଇଟା ଯିଏ ଖାଇବ ସିଏ କହିବ। ତ ଏଇଠି ତ ଖାଇବାକୁ ଲୋକ ଆସୁନାହାନ୍ତି, ମାନେ ଦେଖିବାକୁ ଦର୍ଶକ ଆସୁନାହାନ୍ତି, ଦର୍ଶକ ଯେତେବେଳେ ଯାଇ ନ ଦେଖିବା ସେତେବେଳେ ଯାଇ କିଛି କହିହେବନି। ନାଇଁ ଏଇନା ନାହିଁ, ଯେତେବେଳେ ଆସ୍ତେ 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 ଆଗକୁ ଯିବ ସେଇ ଡାଇଲଗ୍ ଫାଇଲଗ୍ ନାହିଁ କିଛିଟା, ବିକଜ୍ ଏଇନା ସ୍କ୍ରିପ୍ଟ ରିଭିଲ୍ କରିବାକୁ ମନା ହେଇଛି ଡାଇରେକ୍ସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ, ବିକଜ୍ ଆମକୁ ବି ସ୍କ୍ରିପ୍ଟ ଦିଆ ହିଁ ଯେତେବେଳେ ଆମେ ସେ ଓନ୍ଲି ଆମର ୱାନ୍ ଲାଇନ୍ଟା ଖାଲି ରିଡ଼ିଂ ଥରେ କରୁଛୁ ବସ୍, ଅଦରୱାଇଜ୍ ଆଉ କିଛି ସେମିତି କିଛି ମନେ ନାହିଁ ମେନ୍। ନାଇଁ ଅଭିନୟ ତ ଅଭିନୟ ଇନ୍ ଦ ସେନ୍ସ ସବୁ ପ୍ରକାର ଅଭିନୟ ତ କରିବାଟା ଗୋଟେ ଆର୍ଟିଷ୍ଟର କାମ, କିନ୍ତୁ ଏଇ ଯେଉଁ ଫିଲ୍ମରେ କରିବାର ଗୋଟେ ପ୍ଲସ୍ ପଏଣ୍ଟ, ମାନେ ମୁଁ ମୋତେ କହିବି ଯେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଡେଲି ଲାଇଫ୍ରେ ଯାହା ବି ମୁଁ କରିଛି କିମ୍ବା କରୁଛି କିମ୍ବା କରିବାକୁ ଅଛି ସେଇ ଜିନିଷଟା ପାଇଁ ମାନେ କୁଲ୍ ଅଛି ଯେ ହଁ ଏଇ ଜିନିଷଟା ତ ହେବାର ଅଛି, ଯେମିତି ମୁଁ ଖାଇବାକୁ ନା ଗୋଟେ ଜାଗାକୁ ଯାଉଛି ଖାଇବାକୁ, ତ ଯାଇକି ଆରାମସେ ଖାଇଲି ଫିଟ୍, ଟିକେ ଆକ୍ଟ କିଛି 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 କରିବାକୁ ପଡ଼ିବନି, ଏଇଟା ଯାହା ରିଅଲରେ ଆପଣ ସେଇ ଜିନିଷଟା ଆପଣ ରିଅଲ ରିଲ୍ରେ ଦେଖେଇବେ, ବାସ୍ ଏତିକି ହେଲା ଫରକ।